ଉନ୍ନତ ଉପାୟରେ ଟସର ଚାଷ, ଚାଷୀଙ୍କୁ ଇନପୁଟ ସହାୟତା, ଟସର ପ୍ରକ୍ରିୟାକରଣକୁ ପ୍ରୋତ୍ସାହନ। କେନ୍ଦୁଝର ଜିଲ୍ଲାରେ ଟସର ଚାଷକୁ ସମୃଦ୍ଧ କରିବାରେ ଆଜି ବିଶେଷ ସହାୟକ ହୋଇପାରିଛି ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡସି ପାଣ୍ଠି। ସୁଦୃଢ଼ ହୋଇଛି ଜୀବିକା, ବଦଳିଛି ଚାଷୀଙ୍କ ଜୀବନ। ଟସର ଚାଷ କରିବାରୁ ମୁଁ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛି ଏବଂ ତା ସହିତ ମୁଁ ଏ ବର୍ଷ 1.5 ଲକ୍ଷ ଟଙ୍କା ଟସର ଚାଷ କରିକି ଇନକମ୍ କରିଛି। ତା ସହିତ ମୁଁ ବହୁତ ଭଲରେ ଅଛି। ଟସର ଚାଷ କରିବା ଦ୍ୱାରା ଆମେ ଦୁଇ ପଇସା ରୋଜଗାର ବି ପାଇନୁ ଆଉ ଭଲ ଫସଲ ବି ଆମେ ପାଇପାରିଲୁ। କେନ୍ଦୁଝର ରାଜ୍ୟର ଏକ ଖଣି ପ୍ରଭାବିତ ତଥା ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ଚାଷୀ ବର୍ଷ ବର୍ଷ ଧରି ପାରମ୍ପରିକ ଉପାୟରେ ଟସର ଚାଷ କରିଆସୁଥିଲେ। ଏବେ ସେମାନଙ୍କୁ ଉନ୍ନତ ଉପାୟରେ ଟସର ଚାଷ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ରେଶମ ନିର୍ଦ୍ଦେଶାଳୟ ଅଧୀନରେ କେନ୍ଦୁଝର ଜିଲ୍ଲାରେ ରହିଛି 13ଟି ଟସର ସେବା ସମବାୟ ସମିତି ବା ଟିଆରସିଏସ୍। ଏହାରି ଜରିଆରେ ଚାଷୀଙ୍କୁ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇ ଦେଉଛି ଓମ୍ବାଡସି। ସାଧାରଣତଃ ଅର୍ଜୁନ ଓ ଅସନ ଗଛରେ ଟସର ଚାଷ କରାଯାଇଥାଏ। ଏହିସବୁ ଗଛରେ ଟସର ପୋକ ଛାଡ଼ିବା ପୂର୍ବରୁ ଗଛର ଅଗକୁ କାଟି ଦିଆଯାଏ, ଆଉ ମୂଳକୁ ଭଲ ଭାବେ ସଫା କରି ସେଠାରେ ଚୂନ ଓ ବ୍ଲିଚିଂ ପାଉଡର ପକାଯାଏ। ରୋଗ ପୋକ ନ ଲାଗିବା ପାଇଁ ପତ୍ରରେ କୀଟନାଶକ ସିଞ୍ଚନ ହୁଏ। ଏସବୁ କିଣିବା ପାଇଁ ଚାଷୀଙ୍କୁ 4000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଉଛି ଓମ୍ବାଡସି। ଓମ୍ବାଡିସିରୁ ଆମକୁ ଯେତିକି ସାହାଯ୍ୟ ମିଳିଲା, ସେଇ ସାହାଯ୍ୟ ପାଇକି ଆମେ ଭଲ ଟସର ଅମଳ କରିପାରିଲୁ ଆଉ ବହୁତ ବେନିଫିଟ୍ ବି ପାଇଲୁ। ସେଇଥିପାଇଁ ଓମ୍ବାଡିସିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଟସର ଚାଷ ଲାଗି ମୁଖ୍ୟ ଉପାଦାନ ହେଲା ରୋଗମୁକ୍ତ ଅଣ୍ଡା। ଚାଷୀଙ୍କୁ ସୁସ୍ଥ ଅଣ୍ଡା ଯୋଗାଇ ଦେବା ଲାଗି ଜିଲ୍ଲାରେ ରହିଛି ତିନିଟି ପାଇଲଟ ପ୍ରୋଜେକ୍ଟ ସେଣ୍ଟର ବା ପିପିସି। ଏହାର ଉପଯୁକ୍ତ ପରିଚାଳନା ପାଇଁ କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଉଛି ଓମ୍ବାଡସି। ଓମ୍ବାଡସି ସହାୟତାରେ ଟସର ଚାଷର ଉନ୍ନତି ହେଇଛି ଆଉ ଚାଷୀମାନେ ସମସ୍ତେ ଲାଭାନ୍ୱିତ ହେଇଛନ୍ତି। ଆଉ ଟସର ପାଇଁ ମଧ୍ୟ କେଉଁଝର ଗୋଟେ ନାଁ ରାଜ୍ୟ ସ୍ତରରେ ତଥା ଜାତୀୟ ସ୍ତରରେ ବିଭିନ୍ନ ଏକ୍ଜିବିସନରେ ମଧ୍ୟ ତାଙ୍କ ପ୍ରଡ଼କ୍ଟକୁ ସେମାନେ ଦେଖେଇ ପାରୁଛନ୍ତି। ପିପିସିରେ ଟସର ଖୋସାକୁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରଖାଯାଏ। କିଛି ଦିନ ପରେ ଖୋସାରୁ ପ୍ରଜାପତି ବାହାରନ୍ତି। ସେଥିରୁ ମାଇ ପ୍ରଜାପତି ଦେଇଥିବା ଅଣ୍ଡାକୁ ପରୀକ୍ଷା କରାଯାଏ। ପରୀକ୍ଷାରୁ ଯେଉଁ ସୁସ୍ଥ ଅଣ୍ଡା ବାହାରେ, ତାହାକୁ ବିକ୍ରି କରାଯାଏ। ଚାଷୀମାନେ ପିପିସିରୁ ଅଣ୍ଡା କିଣି ଆଣନ୍ତି। କୌଣସି ଜାଗାରେ ଅସନ ଓ ଅର୍ଜୁନ ଗଛର ଡାଳ ସହ ଅଣ୍ଡାକୁ ରଖିଦିଅନ୍ତି। ଅଣ୍ଡାରୁ ପୋକ ବାହାରିବା ପରେ ସେଗୁଡ଼ିକୁ ନେଇ ଅସନ ଓ ଅର୍ଜୁନ ଗଛରେ ଛାଡ଼ି ଦିଆଯାଏ। ଟସର ପୋକଗୁଡ଼ିକ ଅସନ ଓ ଅର୍ଜୁନ ଗଛର ପତ୍ର ଖାଇ ବଞ୍ଚନ୍ତି। ସେହି ପୋକ ବଡ଼ ହେବା ପରେ ଗଛରେ ଖୋସା ବାନ୍ଧିବା ଆରମ୍ଭ କରେ। 10ରୁ 15 ଦିନ ପରେ ଚାଷୀ ଗଛରୁ ଖୋସା ସଂଗ୍ରହ କରନ୍ତି। ସେରିଫେଡ୍ ଦ୍ୱାରା ସ୍ଥିରୀକୃତ ମୂଲ୍ୟରେ ଟିଆରସିଏସ୍କୁ ବିକ୍ରି କରନ୍ତି। ଗତବର୍ଷ କେନ୍ଦୁଝର ଜିଲ୍ଲାରେ 3 କୋଟି 28 ଲକ୍ଷରୁ ଅଧିକ ଟସର ଖୋସା ଉତ୍ପାଦନ ହୋଇଛି। ଟିଆରସିଏସ୍ରେ ଖୋସାଗୁଡ଼ିକର ଷ୍ଟାପଲିଂ ଓ ଗ୍ରେଡିଂ ପାଇଁ ମଧ୍ୟ ସହାୟତା ଯୋଗାଇ ଦେଉଛି ଓମ୍ବାଡସି। ଓମ୍ବାଡସି ସ୍କିମ୍ରେ ସେରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସହାୟତା ରାଶି ଯୋଗାଇ ଦିଆଯାଉଛି। ଯେପରିକି ପ୍ରୋଫାଇଲେଟିକ୍ ମେଜରରେ ଚାଷୀମାନଙ୍କୁ ସହାୟତା ରାଶି ଦିଆଯାଉଛି, ଯଦ୍ୱାରା ଟସର ଚାଷୀମାନଙ୍କର ଜୀବନ ଜୀବିକା ବହୁ ଭାବରେ ଉନ୍ନତ ମାନର ହେଇପାରିଛି। ଚାଷ ପରେ ଏବେ ପ୍ରକ୍ରିୟାକରଣ। ଏଥିପାଇଁ ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାଠାରେ ରହିଛି ଏକ ଟସର ସିଲ୍କ ପାର୍କ। ସେଠାରେ ଟସର ଖୋସାରୁ ରେଶମ ସୂତା ବାହାର କରାଯାଉଛି। ପୁଣି ସେଥିରୁ ତିଆରି ହେଉଛି ଆକର୍ଷଣୀୟ ପୋଷାକ, ବଜାରରେ ଯାହାର ଚାହିଦା ଅଧିକ। ଓମ୍ବାଡ୍ସିର ପ୍ରୋତ୍ସାହନ ଫଳରେ ଆଜି ଜିଲ୍ଲାର ତେଲକୋଇ, ହରିଚନ୍ଦନପୁର, ଘଟଗାଁ ଓ ବାଂଶପାଳ ବ୍ଲକରେ ବ୍ୟାପକ ହୋଇଛି ଟସର ଚାଷ। ଏହି ଚାଷ କରି ବିଶେଷ ଲାଭବାନ ହୋଇଛନ୍ତି 3000ରୁ ଅଧିକ ଚାଷୀ। ଟସର ଚାଷ ଆଜି ଚାଷୀଙ୍କ ମୁହଁରେ ଭରିଛି ହସ।